la mamá. ବରଗଡ଼ ଜିଲ୍ଲା ଯାଦବ ସମାଜ ତରଫରୁ ଆଜି ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିବୃନ୍ଦଙ୍କ ମଧ୍ୟରେ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ସୋମନାଥ ଭାଇ ସବୁବେଳେ ଫୋନ୍ କରୁଥିଲେ ଯେ କି ଆମ ଭେଡ଼ାନ ପତାବିନା ଯୁବକ ସଭାପତି ଅଛନ୍ତି, ତାଙ୍କର ଟାଇମ୍ ନାହିଁ। ସଂଗଠନ ଏକତ୍ରିତ ହଉ, ଯାଦବ ସଂଗଠନ ଆଗକୁ ଯାଉ, ମଜବୁତ ହଉ, ଏଇଟା ହିଁ ଆମେ ତାଙ୍କ ଆଶା। ଦିଦି ସମସ୍ତ ଭାଇ ଭଉଣୀ, ବରଗଡ଼ ଚେୟାରମ୍ୟାନ ମ୍ୟାଡ଼ମ୍, ଆଜି ଆମର ଯେନ୍ ଇଏ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଚାଲିଛେ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ, ସେ ପ୍ରୋଗ୍ରାମ ବାବଦରେ ଆପଣ ଆମର ଦର୍ଶକ ବନ୍ଧୁଙ୍କୁ କାଣା ବାର୍ତ୍ତା ଦେବାରକେ ଚାହୁଁଛନ୍? ଜୟ ଯାଦବ, ଜୟ ମାଧବ, ଜୟ ମା ସମଲେ। ଆଜି ଆମର ବରଗଡ଼ ଜିଲ୍ଲାର ଭାଇମାନେ ନୂଆଖାଇ ଭେଟଘାଟ ଆୟୋଜନ କରିଛନ୍ ଆମର ବରଗଡ଼ ଟାଉନ ହଲ୍ରେ। ଆଉ ଆମର ଯାଦବ ସମାଜର ଭାଇମାନଙ୍କୁ ତ ଯେଉଁମାନେ ଆୟୋଜକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ମା ସମଲେ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖୁ, ଆଉ ସମସ୍ତେ ଖୁସି ରହୁ। ଆଜି ବହୁତ ଖୁସି ଲାଗୁଛି ଯେଉଁଟାକି ଯାଦବ ସମାଜର ଭାଇମାନେ ନୂଆଖାଇ ପ୍ରୋଗ୍ରାମଟି ଆୟୋଜନ କରୁଛନ୍। ସମସ୍ତଙ୍କ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ବାହାର। ମୁଇଁ ନିଜେ ଭଗବତୀ। ଆଜି ଯେଉଁ ଆମର ନୂଆଖାଇ ଭେଟଘାଟଟା ହେଉଛି, ସେଥିଲାଗି ଆମେ ବହୁତ ଖୁସି ଲାଗୁଛି। ଯେଉଁଥିରେ କି ନୂଆଖାଇ ସରିଲା ପରେ ଏଇ ପ୍ରୋଗ୍ରାମଟା ହେଲା, ଆମେ ସମସ୍ତେ ଏଥିରେ ଏକାଠି ହୋଇପାରିଛୁ। ଆଉ ସମସ୍ତେ ମାନେ ଛୁଆ ଛୋଟ ଛୋଟ ଛୁଆମାନେ ଆସିଛୁ, ଯେନ୍ଟାକି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛେ, ତାଙ୍କର ଛୋଟ ଛୋଟ ଛୁଆମାନେ ବି ତାଙ୍କର ମାନେ କଲାକେ ଦେଖିପାରୁଛୁ। ଆଉ ଏଥିର୍ ଲାଗି ଆମେ ତାଙ୍କର ସମସ୍ତେ ମିଶିକରି ଆମେ ମାନେ ଭେଟ ହୋଇପାରିଛୁ, ସେଥିଲାଗି ବହୁତ ଖୁସି ଲାଗୁଛି। ଏନ୍ତା ପ୍ରୋଗ୍ରାମ ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ହେବାର କଥା, ଆଉ ଏଇ ଜିନିଷମାନଙ୍କର ଲାଗି ଆମେ ସମସ୍ତେ ମିଶିକରି ମାନେ ପାଳନ କରିପାରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛି। ବରଗଡ଼ରେ ଅନୁଷ୍ଠିତ ହୋଇଥିବା ଏହି ପ୍ରୋଗ୍ରାମରେ ଆମ ଭାରତୀୟ କଳା ପରିଷଦ ଅନୁଷ୍ଠାନକେ ଡାକିଛନ୍। ଆର୍ ଏଇ ଅନୁଷ୍ଠାନ ଏ ପ୍ରୋଗ୍ରାମରେ କେନ୍ତା ଲାଗୁଛେ? କେନ ଆସିଛ? ମୋ ନାଁ ହେଉଛି ସମ୍ପୂର୍ଣ୍ଣ ଗିଲା। ଏମିତି ଆସିକି ମୋତେ ଭଲ ଲାଗୁଛି। ଆମେ ତିନି ନମ୍ବର ଆଡ଼େ ମୁଁ ବରଗଡ଼ରୁ ଆସିଛେ, ମୋତେ ଏମିତି ଆସିକରି ବହୁତ ଖୁସି ଲାଗୁଛି। ମୋ ନାଁ ରଶ୍ମିତା ବେହେରା। ଆଉ ବରଗଡ଼ରେ ଅନୁଷ୍ଠିତ ହୋଇଥିବା ଏହି ସାମାଜିକ ନୂଆଖାଇ ଭେଟଘାଟରେ ଆମକୁ ଡାକିଥିଲେ। ଆମର ଅନୁଷ୍ଠାନ ହେଉଛି ଭାରତୀୟ କଳା ପରିଷଦ ବରଗଡ଼। ଆମେ ଆସିଛୁ ଏହି ପ୍ରୋଗ୍ରାମରେ, ଆମକୁ ବହୁତ ଭଲ ଲାଗୁଛି। ଆପଣଙ୍କ ପରିଚୟ ଟିକେ ଦେଲେ। ମୋ ନାଁ ସାରଳା ମହାନ୍ତି, ବାର ନମ୍ବର ୱାର୍ଡ଼ କାଉନସିଲର।
ଆଉ ଆଜି ଏଇଠି ନୂଆଖାଇର ମାନେ ନୂଆଖାଇ ଭେଟ କାର୍ଡ଼ ପାଳନ କରାଯାଉଛି। ନୂଆଖାଇ ତ ସରିଗଲାନ, ହେଲେ ନୂଆଖାଇ ଭେଟ କାର୍ଡ଼ ତମେ ସରିଗଲା ପରେ ପାଳନ କରାଯାଉଛି, ସେଥିରେ ବହୁତ ଖୁସି ଲାଗୁଛି। ଆଉ ଏଠି ଛୁଆମାନେ ଆସିକରି ମାନେ ଛୋଟ ଛୋଟ ଛୁଆମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଆଉ ବହୁତ ଖୁସି ଲାଗିଲା। ମାନେ ଆମ ପଶ୍ଚିମ ଓଡ଼ିଶାରେ ଯେଉଁ ନୂଆଖାଇ ଭେଟ କାର୍ଡ଼ଟା ମାନେ ନୂଆଖାଇ ସରିଲା ପରେ ବି ଏମିତି ଭଲ ଭାବରେ ପାଳନ କରାଯାଏ। ଆଜି ବରଗଡ଼ ଜିଲ୍ଲା ଯାଦବ ସମାଜ ତରଫରୁ ନୂଆଖାଇ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏବଂ ମୁଁ ସେଥିରେ ଅତିଥି ଭାବରେ ଯୋଗଦାନ କରିଥିଲି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯାଦବ ସମାଜର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକଙ୍କୁ, ଯେ ମୋତେ ତାଙ୍କର କାର୍ଯ୍ୟକ୍ରମରେ ଡାକିଲେ, ତାଙ୍କର ଏବଂ ଦୀପ କଥା ହେବା ସୁଯୋଗ ଦେଲେ। ଯାଦବ ସମାଜ ବରଗଡ଼ ଜିଲ୍ଲାର ସଂଗଠନ ବହୁତ ସୁଦୃଢ଼, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବର୍ଷ ସେମାନେ ସମାଜର କାର୍ଯ୍ୟକ୍ରମ କରୁଛନ୍, ଏବଂ ସମାଜର ତାହା ମୌଳିକତା ତାଙ୍କର ଅଛି, ଧର୍ମ, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାଇକି ରଖିଆସିଛନ୍। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି, ଏବଂ ସବୁବେଳେ ମୁଁ ତାଙ୍କ ସାଙ୍ଗେ ଅଛି, ଯେତେବେଳେ ବି ଯାହା ଆବଶ୍ୟକ ଅଛି ନିଶ୍ଚିତ ଭାବରେ ମୁଁ ତାଙ୍କ ସାଙ୍ଗେ ରହିକିରି ତାଙ୍କ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବି। ଏଇଟା ପ୍ରତିଶ୍ରୁତି ଦେଇକିରି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇକିରି ମୁଁ ତାଙ୍କୁ ଆଜି ଜାଗା ବିଦାୟ ନେଉଛେ, ଏବଂ ବହୁତ ବହୁତ ଧନ୍ୟବାଦ ଧନ୍ୟବାଦ। ମୁଁ ବିଜେପୁର ବ୍ଲକ ଯାଦବ ସମାଜ ସମ୍ପାଦକ, ମୋର ନାଁ ଲସିରାମ ଭାଇ। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ରଖିଛୁ ଆମେ ଦୁଇ ମାସ ପୂର୍ବରୁ, ଏଇ ନୂଆଖାଇ ଭେଟ କାର୍ଡ଼ ବନ୍ଧୁବାନ୍ଧବ ଆମେ ରଖବାର ଲାଗି ଯାଉଥିଲୁ, ଆଜି ସେ ସମୟ ଆସିଛେ। ଆଜି ବହୁତ ସୁନ୍ଦର ଭାବେ ହେଉଛେ, ବହୁତ ସୁନ୍ଦର ଭାବେ ତାହେଲେ ଆଉ ସାରା ବ୍ଲକର, ସାରା ଜିଲ୍ଲାର ତାହେଲେ ସମସ୍ତେ ଯାଦବ ଭାଇ ମାଆ ଭଉଣୀ ସମସ୍ତେ ଆବେଦନ ବୃଦ୍ଧ ବୋଲି ଜନିଛୁଁ। ବହୁତ ସୁନ୍ଦର ଭାବେ ହେଇଛେ ଆଜି, ତାହେଲେ ଯେନ୍ତାକି ନାଇଁ ଭାବିଥାଏ ଏତେ ଲୋକ ଜମ୍ବେ ବୋଲିକରି। ଆଜି ବହୁତ ଲୋକଙ୍କର ଗହଣାରେ ଆଜି ବହୁତ ସୁନ୍ଦର ଭାବେ ନାଚ ଗୀତ ବି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛେ, ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ। ଜୟ ଯାଦବ, ଜୟ ଯାଦବ, ଜୟ ମାଧବ, ଜୟ ଯାଦବ, ଜୟ ମାଧବ, ରମା ସରସ୍ୱତୀ ଦେବୀ କି ଜୟ, ଶ୍ରୀକୃଷ୍ଣ ଭଗବାନ କି ଜୟ। ଆଜି ବାର୍ତ୍ତା କ'ଣ ଦେବା ଚାହିଁବେ? ଆଜି ଜିଲ୍ଲା ଯାଦବ ସମାଜର ଆଜି ନୂଆଖାଇ ଭେଟ କାର୍ଡ଼ ହେଇଛି, ଯେନ୍ ଆଜି ଯାଦବ ସମାଜ ତରଫରୁ, ଜିଲ୍ଲା ଯାଦବ ସମାଜ ଆମର ସମସ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ସମାଜକେ ଇଚ୍ଛୁକ କରବାର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ଯେନ୍ତା ସାରଥୀ ସାଜିକିରି ଅନ୍ୟାୟ ଅନ୍ୟାୟର ସ୍ଥାପନା କରବାର୍ ଲାଗି ଆଜି ସେନ୍ତା ଯାଦବ ସମାଜ ଭାବରେ ଆଗାମୀ ଦିନରେ ନ୍ୟାୟ ସ୍ଥାପନା ଲାଗି ଆଗାମୀ ଦିନରେ ଯାଦବ ସମାଜ ତାର ସାମାଜିକ ପରିସ୍ଥିତି, ସାମାଜିକ ସମନ୍ୱୟତା, ସାମାଜିକ ବୈଷମ୍ୟକେ ଦୂର କରବାର୍ ଲାଗି ସବୁ ଜାଗାରେ ଆଜି ଯାଦବ ସମାଜ ଆଗ୍ରହ ସୁନିଶ୍ଚିତ ଭାବରେ ହେବ, ଯେନ୍ଟାକି ଆଜି ତାଙ୍କ ସମସ୍ତଙ୍କୁ ଆଜି ସବୁ ସାମାଜିକ ଆଜିରେ ସମାଜର ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଏକଜୁଟ ହେଇକି ନୂଆଖାଇ ଭେଟଘାଟ କରାହେଇଛି। ମା ସମଲିଙ୍ଗଙ୍କର ପାଖରେ ସୁନିଶ୍ଚିତ ଭାବରେ ଆଜି ଇଷ୍ଟଦେବୀ ମା ସମଲିଙ୍ଗଙ୍କର ପାଖରେ ଆଉ ଶ୍ରୀକୃଷ୍ଣଙ୍କର ଦାୟାତ ଭାବରେ ଆଜି ସମସ୍ତେ ଆଜି ତାଙ୍କର କାର୍ଯ୍ୟ ନିର୍ବାହ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ କରିବେ, ଆଉ ମା ସମଲେ ଆଶୀର୍ବାଦ କରିକିରି ଆଜିର ଇଏନ୍ ଆମର ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମ ବାବଦରେ ଆପଣ ମାନେ କାଣା ବାର୍ତ୍ତା ଦେବାର କିଛି? ଯାଦବ ସମାଜ ନୂଆଖାଇ ଭେଟ କାର୍ଡ଼ କରିଛେ, ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ଲୋକେ ସମାଜକେ ନେଇକରି ନୂଆଖାଇ ଭେଟ କାର୍ଡ଼ କରିଛନ୍, ସେନୁ ଯାଦବ ସମାଜ ଇତିହାସ ସୃଷ୍ଟି କରିବା
ଏଖାନେ ଆପଣ ଦେଖିବେ ପ୍ରତ୍ୟେକ ସମାଜର ଲୋକ ସାମିଲ କରିବେ, ଯାଦବ ସମାଜର ପ୍ରତ୍ୟେକ ସମାଜର ଲୋକ ସାମିଲ କରିବେ। ରାଜନୀତିକ ଆକ୍ରୋଶ ଥିଲା ସତ୍ତ୍ୱେ ଆପଣ ଏଠାରେ ଦେଖିଥିଲେ ଯେ ବିଜେଡ଼ି ବିଜେପି କଂଗ୍ରେସ ସବୁ ଦଳର ନେତା ଆସିକରି ଏଖାନେ ସାମିଲ ହୋଇଥିଲେ। ଏଇଟା ଗୋଟେ ବାର୍ତ୍ତା ଦେଇଥିଲେ ଯାଦବ ସମାଜ ନିଶ୍ଚିତ ରୂପରେ, କୃଷ୍ଣ ଯେନ୍ତା ସମସ୍ତଙ୍କୁ ବାନ୍ଧିକରି ରଖିଥିଲେ, ଆଜି ଯାଦବ ସମାଜ ସେ ବାର୍ତ୍ତା ଦେଲା ନୂଆଖାଇ ଭେଟଘାଟର ବହନା ଯେ ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ବାନ୍ଧିକରି ରଖବାର୍ ଲାଗି ଆମେ ଚେଷ୍ଟା କରୁ। ଆଉ ଆମେ ହିଁ ସେ ସାରଥୀ ହଉ ଯେ ତାର୍ମାନେ ଆଗାମୀ ଦିନରେ ସମାଜକେ ସୁଧାରବାର୍ ଲାଗି ଆଗକେ ଆସିଛି। ଯାଦବ ସମାଜ ଆଜି ଆପଣ ଦେଖିଥିଲେ ସେ ହିସାବରେ ସମସ୍ତଙ୍କୁ ନେଇକରି ନୂଆଖାଇ ଭେଟଘାଟ ପାଳନ କରୁଛି। ସାର୍ ଆଜି ଯେନ୍ ଆମର୍ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ ଚାଲିଛେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ, ଏ ପ୍ରୋଗ୍ରାମ୍ ବାବଦରେ ଆପଣ କାଣା କହିବେ ଆଉ ଆପଣଙ୍କର ପ୍ରତିକ୍ରିୟା କାଣା ରହିବା ଆଉ ଏଇତାର କହିବାର ଆଖିରେ ଆପଣଙ୍କର ପରିଚୟ ଟିକେ ଦେବେ। ମୋ ନାଁ ହେଉଛି ଡୋଲାଣୀ ମହାର, କାର୍ଯ୍ୟକାରୀ ଜିଲ୍ଲା ସଭାପତି ବରଗଡ଼ ଜିଲ୍ଲା ଯାଦବ ସମାଜ। ଆଉ ଏଇଟା ଆମେ ବରଗଡ଼ ଜିଲ୍ଲାର ସମସ୍ତ ଯାଦବ ଭାଇ ଭଉଣୀଙ୍କୁ ନେଇକରି ସମସ୍ତ କର୍ମକର୍ତ୍ତାକୁ ନେଇକରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଅନୁଷ୍ଠିତ କରୁଛୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ। ଏଠି ଜିଲ୍ଲାର ସବୁ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଛନ୍। ଯଦିଓ ଆମେ ଏତେ ବଡ଼ ନେଇ କରି ଆମେ ଆଜି ପ୍ରଥମ କରି ଯେହେତୁ କରୁଛୁ ବୋଲେ ଆମେ ଭାବିଲୁ ଯେ ଆମେ କର୍ମକର୍ତ୍ତାମାନଙ୍କୁ ନେଇକରି କରୁଛୁ। ଆର୍ ଏଇଟା କିଛି ସବୁ ବର୍ଗର ଦଳୀୟ ଯେନ୍ ନେତା ନେତୃମଣ୍ଡଳୀ ଅଛନ୍, ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବିଧାୟିକା ଥିଲେ, ସମସ୍ତଙ୍କୁ ଡାକିଛୁ, ସବୁ ଦଳର କର୍ମକର୍ତ୍ତାକୁ ଡାକିଛୁ ଯେ ଯାଦବମାନଙ୍କର ଭିତରେ ଗୋଟେ ଦୃଢ଼ ମାନେ ଏକତା ଅଛେ, ସଂଗଠନ ଅଛେ, ସେଟା ବରଗଡ଼ ଜିଲ୍ଲାରେ ଅଛେ। ଏଇଟା ଆମେ ଜଣାବାର୍ ଲାଗି କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଉ ଏଠି ସବୁ ବ୍ଲକର ସବୁ ପଞ୍ଚାୟତର ସବୁ ଅଞ୍ଚଳର କର୍ମକର୍ତ୍ତା ହେଇଛୁ। ଆଉ ବିଭିନ୍ନ ପ୍ରକାର ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛୁ, ଆଉ ସେଇଟା ଚାଲୁ ରହିଛି। ଆଉ ବୟୋଜ୍ୟେଷ୍ଠମାନଙ୍କୁ ପାଞ୍ଚ ଜଣକେ ଆଜି ସମ୍ମାନିତ କନୁ, ଯେନ୍ଟାକି ଜିଲ୍ଲାର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ହାରାହାରି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ବ୍ୟକ୍ତିବିଶେଷଙ୍କୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯାଦବ ସଂଗଠନ ଏକ ଅଛି, ଆଉ ବରଗଡ଼ ଜିଲ୍ଲାର ଯାଦବ ସଂଗଠନ ନେତୃତ୍ୱ ଯେନ୍ମାନେ ବି ନେଉଛନ୍, ବରିଷ୍ଠ ଅଛନ୍, ଆଉ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଏ ସଂସ୍କୃତି ପରମ୍ପରାକେ ବଞ୍ଚାବାର୍ ଲାଗି ଯାଦବମାନଙ୍କର ଯେନ୍ତାକି ଗୌର ବାଡ଼ି କଥା କହନ୍, ସମଲେଇ ପୂଜା କହନ୍, ଶ୍ରୀକୃଷ୍ଣ ଭଗବାନଙ୍କର ଯେନ୍ତା ଆମେ ଗିରିଗୋବର୍ଦ୍ଧନ ପୂଜା ମାନେ ସରିଛେ, ସେଟାକେ ଆମେ ବଜାୟ ରଖ୍ବାର୍ ଲାଗି କିଛି ସନ୍ଦେଶ ଦେବାର୍ ଲାଗି ଏ କାର୍ଯ୍ୟକ୍ରମକେ ନେଇଛୁ। ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ଭଗବାନ କି। ମୁଁ ବିଜେପୁର ବ୍ଲକ ଯାଦବ ସଭା ସମ୍ପାଦକ, ମୋ ନାଁ ଥିଲା ଶ୍ରୀରାମ ଭାଇ। ଆଉ ଆଜି ଯେଉଁ ପ୍ରୋଗ୍ରାମ ରଖିଛୁ ଆମେ 2 ମାସ ପୂର୍ବରୁ ଏ ନୂଆଖାଇ ଭେଟଘାଟ ବନ୍ଧମିଳନକେ ଆମେ ରଖବାର୍ ଲାଗି ଯାଉଥିଲୁ, ଆଜି ସେ ସମୟ ଆସିଛେ। ଆଜି ବହୁତ ସୁନ୍ଦର ଭାବେ ହେଉଛେ, ବହୁତ ସୁନ୍ଦର ଭାବେ ତାନେ ଆଉ ସାରା ବ୍ଲକର ସାରା ଜିଲ୍ଲାର ତାନେ ସମସ୍ତେ ଯାଦବ ଭାଇ ମା ଭଉଣୀ ସମସ୍ତେ ଆବେଞ୍ଜ ବୃନ୍ଦବନୀ ଜମିଛୁ। ବହୁତ ସୁନ୍ଦର ଭାବେ ହେଇଛେ ଆଜି, ତାନେ ଯେନ୍ଟାକି ନାଇଁ ଭାବିଥାଏ ଏତେ ଲୋକ ଜମିବେ ବୋଲିକରି। ଆଜି ବହୁତ ଲୋକଙ୍କର ଗହଣାରେ ଆଜି ବହୁତ ସୁନ୍ଦର ଭାବେ ନାଚ ଗୀତ ବି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛେ, ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ। ଜୟ ଯାଦବ, ଜୟ ମାଧବ, ଜୟ ଯାଦବ, ଜୟ ମାଧବ, ଜୟ ଯାଦବ, ଜୟ ମାଧବ, ସରସ୍ୱତୀ ଦେବୀ କି, ଜୟ ଶ୍ରୀକୃଷ୍ଣ ଭଗବାନ କି, ଜୟ। ମୋ ନାଁ ଜଗନ୍ତ ମହାକୁର, ମୁଁ ବରପାଲି ବ୍ଲକ ଯାଦବ ସମାଜର ପୂର୍ବତନ ସମ୍ପାଦକ, ମୋର ଘର ବରପାଲି ବ୍ଲକ ଭଟିଗା। ଆଜି ଆୟୋଜନ ହୋଇଥିବା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବରଗଡ଼ ଜିଲ୍ଲା ଯାଦବ ସମାଜ ତରଫରୁ ଆଜି ବହୁତ ଖୁସି ଲାଗୁଛେ, ଯେନ୍ଟାକି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ହେଉଛେ, ଯେନ୍ଟାକି ଆମେ ନୂଆଖାଇ ସରିଲା ପରେ ବି ଯେନ୍ ମାସେ 2 ମାସ ରହୁଛେ ଏକ୍ସଟ୍ରା ଟାଇମ୍, ସେ ଭିତରେ ଆମେ ଗୋଟେ ବନ୍ଧୁ ମିଳନ ହେଉଛେ। ଆଉ ବରଗଡ଼ ଜିଲ୍ଲାରୁ ସବୁ ବ୍ଲକରୁ ଆସିଥିବା ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାଗଣ ଆଜି ଆମେ ମିଶି ସମସ୍ତେ ଏକତ୍ରିତ ହେଇଛୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ରେ। ବରଗଡ଼ ଜିଲ୍ଲା ଯାଦବ ସମାଜ ତରଫର ସମସ୍ତ ବନ୍ଧୁଗଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେମି ଯେ ଆଜି ଆୟୋଜନ ଯେନ୍ ହେଇଛେ ଆର୍ ସମସ୍ତେ ଯୋଗ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛେ ପୁରାପୁରି। ଆଜିକା ବରଗଡ଼ ଜିଲ୍ଲା ଯାଦବ ସମାଜ ତରଫରୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇକରି ପୁରା ବରଗଡ଼ ଜିଲ୍ଲା ନୂଆଖାଇ ଭେଟଘାଟ ଚାଲିଛେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ, ବହୁତ ଖୁସି ଲାଗୁଛେ। ସାର୍ ଆଜି ଆମର ଯେନ୍ ଇଏ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଯାଦବ ସମାଜର ଯେନ୍ ପ୍ରୋଗ୍ରାମ ଚାଲିଛେ ନୂଆଖାଇ ଭେଟଘାଟ ଉପରେ, ଇଦାର ଉପରେ ଆପଣ କାଣା କହିବାର କିଛି ଅଛି? ଆଜି ବରଗଡ଼ ଯାଦବ ସମାଜ ତରଫରୁ ନୂଆଖାଇ ଭେଟଘାଟ ପାଳନ ହେଉଛି, ନୂଆଖାଇ ସରିଗଲାନ, କିନ୍ତୁ ନୂଆଖାଇ ସରିଲା ପରେ ମଧ୍ୟ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ସମାଜର। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଭିତରେ ଯାଦବ ସମାଜର ନୂଆଖାଇ ଭେଟଘାଟଟା ଅନନ୍ୟ ଆଏ ଆଉ ଅଭିନ୍ନ ଆଏ।
ଦ୍ୱାପର ଯୁଗରୁ ତ୍ରେତୀୟା ଯୁଗରୁ ଆରମ୍ଭ କରି କୋଳି ଯୁଗ ପର୍ଯ୍ୟନ୍ତ ଏବଂ ଆଧୁନିକ ଭାରତବର୍ଷରେ ମଧ୍ୟ ଯାଦବ ସମାଜର ଭାରତବର୍ଷର ଇକୋନୋମି ଉପରେ ଅର୍ଥନୀତି ଉପରେ ଯେନ୍ କଣ୍ଟ୍ରିବ୍ୟୁସନ୍ ଅଛି ଅବଦାନ ଅଛି ସେ ଅବଦାନ ଅତୁଳନୀୟ ଅବଦାନ ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛନ୍ ଯେ ଭାରତବର୍ଷର ଅର୍ଥନୀତିକୁ ଦ୍ୱିଗୁଣିତ କରିବା ପାଇଁ 2024 ସୁଦ୍ଧା ଏବଂ ଦ୍ୱିଗୁଣିତ କରିବା ପାଇଁ ହେଲେ ମୋତେ ଲାଗୁଛି ଯାଦବ ସମାଜର ଯେଉଁ ଭୂମିକା ସେ ଭୂମିକା ବିନା ଭାରତବର୍ଷର ଅର୍ଥନୀତିକୁ ଦ୍ୱିଗୁଣିତ କରିବାଟା ସହଜ ନୁହେଁ ଆମେ ଆଶା କରୁଛୁ ନୂଆଖାଇ ଭେଟଘାଟ ଅବସରରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଶୀର୍ବାଦ ଦେଉ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତ ତରଫରୁ ଏବଂ ମୂଳତଃ ଯାଦବ ସମାଜକୁ ଆଶୀର୍ବାଦ କରୁ ଯେନ୍ତା ଭାରତବର୍ଷର ଅର୍ଥନୀତିକୁ ଦ୍ୱିଗୁଣିତ କରିବା ପାଇଁ 2024 ମସିହା ସୁଦ୍ଧା ଯାଦବ ସମାଜର ସବୁଠାରୁ ଅଗ୍ରଗାମୀ ଭୂମିକା ରହିବ ସେଥିଲାଗି ଭଗବାନ ତାଙ୍କୁ ସମସ୍ତ ସମାଜକୁ ସକୁଶା ମତ ଦେଉ ଆଉ ବହୁତ ବଢ଼ିଆ ନୂଆଖାଇ ଭେଟଘାଟ ଆଉ ସବୁ ଯାଦବ ଭାଇମାନଙ୍କୁ ବହୁତ ବରଗଡ଼ରୁ ପବିତ୍ର ମେହରଙ୍କ ରିପୋର୍ଟ ନ୍ୟୁଜ୍ 11 ଓଡ଼ିଆ।